ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଶିକ୍ଷା ସମ୍ପୃକ୍ତିର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମିଳିତ ଉଜ୍ଜ୍ୱଳ ବହିର ଆଜି ଆମେ କାର୍ଯ୍ୟଫର୍ଦ୍ଦ 37ର ଶବ୍ଦ ଗୁଡ଼ିକୁ ପଢ଼ିବା ଓ ଦେଖି ଦେଖି ଲେଖିବା। ତୁମେମାନେ ପିଲେ ଜ ଫଳା, ରେ ଫଳା, ନ ଫଳା, ଳ ଫଳା, ମ ଫଳା, ଲ ଫଳା, ୟ ଫଳା ଲଗାଇ ଶବ୍ଦ ଗୁଡ଼ିକୁ ଯୋଡ଼ିଥିଲ। ସେହି ଫଳା ଲଗାଇ ଶବ୍ଦ ଗୁଡ଼ିକୁ ଅଛି। ଏହି ଶବ୍ଦ ଗୁଡ଼ିକୁ ଆମେ ପଢ଼ିବା ଓ ଦେଖି ଦେଖି ଲେଖିବା। ତାହେଲେ ଶବ୍ଦ କ'ଣ ଲେଖା ହେଇଛି ପିଲେ? ଅଶ୍ୱ, ସର୍ପ, ରତ୍ନ, ଶ୍ଳୋକ, ନବଗ୍ରହ, ପଦ୍ମ, ମଲ୍ଲି ଆଉ ବାଦ୍ୟ। ଏଇ ଶବ୍ଦ ଗୁଡ଼ିକୁ ଆମେ ପଢ଼ିଲୁ। ଭଲ କରି ସ୍ପଷ୍ଟ ଭାବେ ପଢ଼ିବ। ତାପରେ ପଢ଼ି ସାରିଲା ପରେ ଆମେ ୟାକୁ ଦେଖି ଦେଖି ଲେଖିବା। ଏପରି ଲେଖିବା ଯେପରି ଶବ୍ଦ ଗୁଡ଼ିକ ଚିହ୍ନି ହେଉଥିବ ଆଉ ପଢ଼ିବା ପାଇଁ ସୁବିଧା ହେବ। ଯେପରି ଅଶ୍ୱ ଅଛି, ଆମେ ମଧ୍ୟ ସୁନ୍ଦର କରି ଅ ସ୍ୱ ଏହିପରି ଖାଲି ଡବା ଗୁଡ଼ିକରେ ଅଶ୍ୱ ଅଶ୍ୱ ଲେଖି ଚାଲିବା। ସେହିପରି ସର୍ପ, ଏହି ଖାଲି ଡବା ମଧ୍ୟରେ ଲେଖିବା। ତାପରେ ଆସିଲା ରତ୍ନ, ର ତ୍ନ, ଏହିପରି ସେଇ ଡବା ଅଛି। ତାପରେ ଆସିଲା ଶ୍ଳୋକ, ନବଗ୍ରହ, ପଦ୍ମ, ମଲ୍ଲି, ବାଦ୍ୟ। ଏହି ଶବ୍ଦ ଗୁଡ଼ିକୁ ପିଲାଏ ଦେଖିବ ଆଉ ସ୍ପଷ୍ଟ ଭାବରେ ତୁମେମାନେ ଲେଖିବ ସୁନ୍ଦର କରି, ଯେପରି ଦେଖିଲେ ଖୁସି ଲାଗିବ। ଧନ୍ୟବାଦ ପିଲେ।